ଭୋଟ ବେଳକୁ ଦିଅ ଭୋଟ ସରିଲେ ଯାଅ। ଉପନିର୍ବାଚନ ଥିବାରୁ ଖୋଜା ପଡୁଛନ୍ତି ଦାଦନ। 22 ବର୍ଷର ସରକାର ଓ 25 ବର୍ଷର ଜନସେବାର ଇଏ କି ପ୍ରକାର ଉପହାର। ସରକାରଙ୍କ ମିଛ ବିକାଶର ଢାଙ୍କୁଣିରେ ଲୁଚିବ କି ପଦମପୁରର ଦାଦନ ଦୁଃଖ। ପଦମପୁର ଉପନିର୍ବାଚନ ପାଇଁ ଖୋଲିଲା କି ଧାନ ମଣ୍ଡି। ଚାଷୀଙ୍କ ଅଭିଯୋଗ, ସ୍ଥିତି ଯେମିତିକୁ ସେମିତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ କହିଲେ ବରଗଡ଼ ଓ ପଦମପୁର ଅଞ୍ଚଳ ପାଇଁ ମିଛ ସ୍ୱାଙ୍ଗ ରଚୁଛନ୍ତି ସରକାର। କୃଷି ଓ କୃଷକ ମାରଣା ନୀତି ବିରୋଧରେ ପଞ୍ଚମ ଦିନରେ ବିଜେପିର ସତ୍ୟାଗ୍ରହ। ବେରୋଜଗାରୀ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରହାର। ଏକା ସାଙ୍ଗେ 71,000ଙ୍କୁ ମିଳିଲା ନିଯୁକ୍ତି। କହିଲେ ରାଷ୍ଟ୍ର ନିର୍ମାଣରେ ଯୁବବର୍ଗର ସହଭାଗିତା ସରକାରଙ୍କ ପ୍ରାଥମିକତା। ଭୁବନେଶ୍ୱରରେ 14 ବିଭାଗର 384 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଳୁ ଖୋଳୁ ଖୋଳୁ ବାହାରିଲେଣି ମହାଦେବ। ଅର୍ଚ୍ଚନା ନାଗ ମାମଲାରେ ଇଡି ପଞ୍ଝାରେ ଖଗେଶ୍ୱର। ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କ ପରେ ବ୍ୟବସାୟୀ ଅମିୟକାନ୍ତ ଦାସ। ଆଗକୁ କାହା ପାଳି? ନେତା ମନ୍ତ୍ରୀ ଓ ଆଇଏଏସ୍ଙ୍କ ଭିତରେ ଛନକା। ଖୋଲୁଛି ସ୍ଥାୟୀ ନିଯୁକ୍ତିର ଭାନୁମତି ପେଡ଼ି। ବିଧାନସଭା ପୂର୍ବରୁ ରାଜଧାନୀ ରାଜରାସ୍ତାରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଓ ରାତ୍ର ଧାରଣାରେ ଅଙ୍ଗନବାଡ଼ି କର୍ମୀ। କହିଲେ ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର। ଭୋଟ ବେଳକୁ ଦିଅ ଭୋଟ ସରିଲେ ଯାଅ। ଉପନିର୍ବାଚନ ଥିବାରୁ ଖୋଜା ପଡୁଛନ୍ତି ଦାଦନ। 22 ବର୍ଷର ସରକାର ଓ 25 ବର୍ଷର ଜନସେବାର ଇଏ କି ପ୍ରକାର ଉପହାର। ସରକାରଙ୍କ ମିଛ ବିକାଶର ଢାଙ୍କୁଣିରେ ଲୁଚିବ କି ପଦମପୁରର ଦାଦନ ଦୁଃଖ। ପଦମପୁର ଉପନିର୍ବାଚନ ପାଇଁ ଖୋଲିଲା କି ଧାନ ମଣ୍ଡି। ଚାଷୀଙ୍କ ଅଭିଯୋଗ, ସ୍ଥିତି ଯେମିତିକୁ ସେମିତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ କହିଲେ ବରଗଡ଼ ଓ ପଦମପୁର ଅଞ୍ଚଳ ପାଇଁ ମିଛ ସ୍ୱାଙ୍ଗ ରଚୁଛନ୍ତି ସରକାର। କୃଷି ଓ କୃଷକ ମାରଣା ନୀତି ବିରୋଧରେ ପଞ୍ଚମ ଦିନରେ ବିଜେପିର ସତ୍ୟାଗ୍ରହ। ବେରୋଜଗାରୀ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରହାର। ଏକା ସାଙ୍ଗେ 71,000ଙ୍କୁ ମିଳିଲା ନିଯୁକ୍ତି। କହିଲେ ରାଷ୍ଟ୍ର ନିର୍ମାଣରେ ଯୁବବର୍ଗର ସହଭାଗିତା ସରକାରଙ୍କ ପ୍ରାଥମିକତା। ଭୁବନେଶ୍ୱରରେ 14 ବିଭାଗର 384 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଳୁ ଖୋଳୁ ଖୋଳୁ ବାହାରିଲେଣି ମହାଦେବ। ଅର୍ଚ୍ଚନା ନାଗ ମାମଲାରେ ଇଡି ପଞ୍ଝାରେ ଖଗେଶ୍ୱର। ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କ ପରେ ବ୍ୟବସାୟୀ ଅମିୟକାନ୍ତ ଦାସ। ଆଗକୁ କାହା ପାଳି? ନେତା ମନ୍ତ୍ରୀ ଓ ଆଇଏଏସ୍ଙ୍କ ଭିତରେ ଛନକା। ଖୋଲୁଛି ସ୍ଥାୟୀ ନିଯୁକ୍ତିର ଭାନୁମତି ପେଡ଼ି। ବିଧାନସଭା ପୂର୍ବରୁ ରାଜଧାନୀ ରାଜରାସ୍ତାରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଓ ରାତ୍ର ଧାରଣାରେ ଅଙ୍ଗନବାଡ଼ି କର୍ମୀ। କହିଲେ ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର।